ସେଥିରେ ଦାବିପତ୍ର ଭିତରେ ଥିଲା ଯୋଉ ଝିଅଟିର ମୃତ୍ୟୁ ହେଇଛି ତାର ମାଆକୁ ତଦନ୍ତ ପରିସରଭୁକ୍ତ ନେଇ ତାକୁ ଆରେଷ୍ଟ କରାଯାଉ ଏପର୍ଯ୍ୟନ୍ତ ସେ ଆରେଷ୍ଟ ହେଇନି ମୋର ସନ୍ଦେହ ତାକୁ ରାଜସାକ୍ଷୀ କରି ଶରତ ରାୟକୁ ଖଲାସ କରିଦେବେ ଆଜି ଲେଖିକି ଦେଇଛୁ ଏଭଳି ହେଲେ ଆମେ ଛାଡ଼ିବୁ ନାହିଁ ଏବଂ ସବୁଠାରୁ ବଡ଼ କଥା ପରଦିନ ଯୋଉ ଶିଶୁ ଆଇବିରେ ବସିଥିଲେ ମାନ୍ୟବର ମନ୍ତ୍ରୀ ଓକିଲ ଏବଂ ଡିଏସ୍ପି କ'ଣ ଆଲୋଚନା ହେଲା ଏବେ ତ ଚାଲିଛି କେସ୍ ତାଙ୍କୁ ରାତିରେ କାହିଁକି 10:30 ବେଳେ ଡକା ହେଇଥିଲା ସେ କାହିଁକି ଯାଇଥିଲେ ଏବଂ ସେଠୁ ହୋଟେଲରୁ ଖାଇବାକୁ ଆସିଲା ଚାଣକ୍ୟ ହୋଟେଲରୁ ସେଠି ଖାଇକି କ'ଣ କଲେ ଖାଲି ଖାଇବା ହେଲା ନା ଆଉ ତା ସହିତ କ'ଣ ହେଇଛି ସମସ୍ତ ବିଷୟ ତଦନ୍ତ ପରିସ୍ଥିତି ରହି ଏକଥା ପ୍ରକାଶ କରିବା ଦରକାର ଏବଂ ପ୍ରତାପ ଜେନା ନାଁ ଯେଉଁ ଆସିଛି ଯେ ଶରତ ନାୟକ କହୁଛନ୍ତି ର ମନ୍ତ୍ରୀ କଲେଣି ତାକୁ ତଦନ୍ତ ପରିସ୍ଥିତି ନେଇକି ଆକୁ ସଠିକ୍ ଦିଅନ୍ତୁ ଆକୁ ଯଦି ନଦେବେ ଆମେ ରାଜରାସ୍ତାରେ ବସୁ ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟିର ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆଜି ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ସଂସ୍କୃତି ସମ୍ପନ୍ନ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କେମିତି ଆଇନ ଶୃଙ୍ଖଳା ଆଇନ ପୋଲିସ ପ୍ରଶାସନ ପାଇଁ କେମିତି ଅଧପତନ ହେଇଛି ବିପର୍ଯ୍ୟସ୍ତ ହେଇଛି ତା ଦେହରେ ସୁଧାର ଆଣିବା ପାଇଁ ଆଜି ଏକ ଦାବିପତ୍ର ଦିଆଗଲା ଆମେ ଆଶା ରଖୁଛୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ଥାନା ଫାଣ୍ଡି ଅଛି ସେ ସବୁ ସମ୍ମାନ ସହ ନିଜର ପୋଲିସ ଭାଇମାନଙ୍କୁ ଅନୁରୋଧ କରାହଉଛି ନିଜର କର୍ତ୍ତବ୍ୟ ନିଜର କାର୍ଯ୍ୟଟାକୁ ସଠିକ୍ ଢଙ୍ଗରେ କରନ୍ତୁ କୌଣସି ଦଳୀୟ ମନୋବୃତ୍ତି ରଖି କରନ୍ତୁ ନାହିଁ ଆମେ ନିବେଦନ କରୁଛୁ ବିନମ୍ରତାର ସହ ନିବେଦନ କରୁଛୁ ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନସାଧାରଣ ପାଇଁ କଂଗ୍ରେସ ମାନେ ସଂଗ୍ରାମ କରୁଛି ଏ ସଂଗ୍ରାମରେ ମୋଟେ ପ୍ରତିବନ୍ଧକ ସାଜନ୍ତୁ ନାହିଁ କିମ୍ବା କୌଣସି କଂଗ୍ରେସ କର୍ମୀ କି ଡରେଇବା ଧମକେଇବା ବନ୍ଦ କରନ୍ତୁ ବାରମ୍ବାର ଅଭିଯୋଗ କରୁଛୁ ଯେ ଛାତ୍ରୀକୁ ମର୍ଡର କରାହେଇଛି ଏବଂ ଯେଉଁମାନେ ମର୍ଡର କେସ୍ରେ ଇନଭଲ୍ଭ ବିଶେଷ କରି ଛାତ୍ରୀର ବାପା ଯାହାକୁ ରାଜ ସାକ୍ଷୀ କରାହେଇଛି ତାକୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଯିଏ ବି ଏଥିରେ ଇନଭଲ୍ଭ ଅଛନ୍ତି ଯେଉଁ ରାଜନେତାମାନେ କି ଯେଉଁ ଲୋକମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାକୁ ଆରେଷ୍ଟ କରାଯାଉ ଏବଂ ସେ ପରିବାରକୁ ନ୍ୟାୟ ଦିଆଯାଉ ତାର ବିରୁଦ୍ଧରେ ଆଜି ଏଇ ପୋଲିସ ମହଙ୍ଗା ପୋଲିସ ଥାନା ଆଜି ଘେରାଉ ଥିଲା ଏବଂ ଏହାର ଲଢ଼େଇ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ହେବ ଏବଂ ବିଧାନସଭାରେ ତାର ଜବାବ ହେଲା ଯେଉଁ ଛାତ୍ରୀ ମର୍ଡର କେସ୍ ହେଇଥିଲା ଆପଣମାନେ ସମସ୍ତେ ତା ଭିତରେ ଅବଗତ ଅଛନ୍ତି ଆମର ଡିମାଣ୍ଡ ଥିଲା ଯେଉଁ ଝିଅର ବାପା ଯାହାକୁ ସେମାନେ ରାଜସାକ୍ଷୀ କରିଛନ୍ତି ତାକୁ ଦୋଷୀ ଭାବରେ ସାବ୍ୟସ୍ତ କରି ତାକୁ ଆରେଷ୍ଟ କରାଯାଉ ଓ ଏସ୍ଡିପିଓଙ୍କୁ ଏଠି ବଦଳି କରାଯାଉ କାହିଁକି ନା ସେ ବିଗତ ଦିନମାନଙ୍କରେ ଯେଉଁ ମର୍ଡର କେସ୍ ହେଇଛି ମର୍ଡରକୁ ଆକ୍ସିଡେଣ୍ଟ ହିସାବରେ ଦେଇକି ରିପୋର୍ଟ ଦେଇକି ସେଟାକୁ ମିଥ୍ୟା ବୋଲି ପ୍ରମାଣ କରିବାକୁ ଯାଇଛନ୍ତି ତେଣୁକରି ଆମର ଡିମାଣ୍ଡ ତାଙ୍କୁ ଏଠୁ ବଦଳି କରାଯାଉ ନିଷ୍କାପର ଭାବେ ନ୍ୟାୟ କରାଯାଉ ନହେଲେ ଏହାର ଜବାବ ଆଗାମୀ ଦିନରେ ରାଜରାସ୍ତାରେ ମଗାଯିବ।